ସାଇଙ୍କୁ ମିଳିବ କି ଇଂଲଣ୍ଡ ଟିକେଟ୍? ଲଗାତାର ଭଲ ପ୍ରଦର୍ଶନ ଦେବ କି ସାଇଙ୍କୁ ଉପହାର? କ୍ରିକେଟ ବିଶେଷଜ୍ଞଙ୍କ ମତ, ବିସିସିଆଇର ନିଷ୍ପତ୍ତିକୁ ଅପେକ୍ଷା। ଆଇପିଏଲ୍ ପରେ ପରେ ଖେଳିବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜକୁ ନେଇ ସବୁଠି ଚର୍ଚ୍ଚା। ବିଶେଷ କରି କାହାକୁ ସୁଯୋଗ ମିଳିବ, ସେ ନେଇ ଚାଲିଛି ଜୋରସୋର ପ୍ରସ୍ତୁତି। ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସୁଯୋଗ ନା ଦୀର୍ଘଦିନ ହେବ ଟେଷ୍ଟ ଦଳରୁ ଦୂରରେ ରହିଥିବା ଖେଳାଳିଙ୍କ ହେବ କମ୍ବ୍ୟାକ୍, ଏଥିପାଇଁ ଅନେକ ଖେଳାଳିଙ୍କ ନାମ ଚର୍ଚ୍ଚାରେ ରହିଥିବା ବେଳେ ସବୁଠାରୁ ଶୀର୍ଷରେ ରହିଛି ଯୁବ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନଙ୍କ ନାମ। ରଣଜୀ ଟ୍ରଫି, ଇରାନୀ ଟ୍ରଫି ଏବଂ ଭାରତ ଏ ପକ୍ଷରୁ ଲଗାତାର ଭାବେ ରେଡ୍ ବଲ୍ରେ ଭଲ ପ୍ରଦର୍ଶନ କରୁଥିବା ଏହି ୟଙ୍ଗଷ୍ଟାରକୁ ମିଳିପାରେ ଟିମ୍ ଇଣ୍ଡିଆର କ୍ୟାପ୍। ଏମିତିକି ଏହି ଫର୍ମାଟ୍ରେ 3 ନମ୍ବର ସ୍ଥାନରେ ତାଙ୍କୁ ଖେଳାଇବା ଆବଶ୍ୟକ ବୋଲି କହିବାକୁ ଆରମ୍ଭ କଲେଣି ବହୁ କ୍ରୀଡ଼ା ବିଶେଷଜ୍ଞ। ଟେଷ୍ଟ କ୍ରିକେଟ ପାଇଁ ଯେଉଁଭଳି ଟେକ୍ନିକ୍ ଆବଶ୍ୟକ, ସବୁ ତାଙ୍କ ନିକଟରେ ଅଛି। ସେଥିପାଇଁ ଏହି ଟ୍ୟାଲେଣ୍ଟେଡ୍ ୟଙ୍ଗଷ୍ଟାରଙ୍କୁ ଏବେ ସମୟ ହୋଇଛି ଟେଷ୍ଟ କ୍ରିକେଟରେ ଡେବ୍ୟୁ ପାଇଁ। ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ସାଇ। ଇଂଲଣ୍ଡ ପରିସ୍ଥିତିରେ ବ୍ୟାଟ୍ସମ୍ୟାନଙ୍କୁ ସ୍କୋର କରିବାକୁ ସଠିକ୍ ଟେକ୍ନିକ୍ର ଆବଶ୍ୟକତା ହୋଇଥାଏ। ଏହି ଦୃଷ୍ଟିରୁ ଅନ୍ୟ ଆଶାୟୀଙ୍କ ଭିତରେ ସାଇ ସୁଦର୍ଶନଙ୍କ ନାମ ସାମିଲ ହେବାରେ ରହିଛି ବହୁ ସମ୍ଭାବନା। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତ ଏ ଦଳ ପାଇଁ କିଛିଟା ଭଲ ଇନିଂସ ଖେଳି ନଜରକୁ ଆସିଥିଲେ ସାଇ। ଦୁଇ ସିନିୟର ଷ୍ଟାରଙ୍କ ବିନା ଭାରତ ଏଥର ଟେଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଯାଉଥିବା ବେଳେ ଅନେକ ୟଙ୍ଗଷ୍ଟାରଙ୍କ ପାଇଁ ସୃଷ୍ଟି କରିବ ସୁଯୋଗ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।